Hello everyone, welcome to my mini vlog। ତ ଚାଲନ୍ତୁ ଦେଖିବା ଆମେ ଫାଷ୍ଟ ରଜ ଦିନ ମୁଁ କ'ଣ କ'ଣ କରିଛି। ତ ଏଇଟା ହେଉଛି ରଜ ପୂର୍ବ ଦିନ ଭିଡ଼ିଓ। ସେଦିନ ମୁଁ ହେୟାର୍ ୱାଶ୍ କରିଥିଲି। ତାପରେ ମୁଁ ଲଗେଇଲି ରାତି 1 ବେଳକୁ ମେହେନ୍ଦି। ତାପରେ ରଜ ଦିନ ଆମେ ଚାଲିଲୁ ଏବେ ଫିଲ୍ଡକୁ ଦେଖିବା ପାଇଁ ରଜ। ଏଇଠି ଆଦି ଆମର ଘୋଡ଼ାରେ ବସିକି ବୁଲୁଛି। ଆଉ ସମସ୍ତେ ଯେହେତୁ କବାଟ ଖୋଲୁଥିଲେ, ମୁଁ କେମିତି ବି ନ ଖୋଲିବି? ତାପରେ ଷ୍ଟାର୍ଟ ହେଇଗଲା ଆମର ଫଟୋ ଆଣ୍ଡ ଭିଡ଼ିଓ ସୁଟ୍। ମୁଁ ତାଙ୍କର କରିଥିଲି ଆଉ ସେ ମୋର କରିଥିଲେ। ଚାଲିଥିଲା ଆମର ଫଟୋ ଭିଡ଼ିଓ ସୁଟିଂ। ସେଇ ଗୋଟେ ଜାଗାରେ ଆମେ ଏତେ ଫଟୋ ଉଠେଇଲୁ, ସମସ୍ତେ କହିଲେ କବାଟଟା ବୋଧେ ତମ ପାଇଁ ହିଁ ଖାଲି ବନା ହେଇଛି। ଆଉ କୁଆଡ଼େ ଯିବା? ଦୋଳି ଉଠିବା। ସାହୁ। ଏଇ ଦୋଳିଟା ଆମ ପାଇଁ ନାହିଁ। ଏଇ ଇଏ ହେଉଛନ୍ତି ଲିଜା ଦିଦି। ତାପରେ ଏତେ ଫଟୋ ଉଠେଇ ସାରିଲା ପରେ ପୁରା ଥକି ଯାଇଥିଲି, ସେଇଥିପାଇଁ ପିଇଦେଲି ଟିକେ ପାଣି। ବର୍ଷା ହେଲା, ସେଇଥିପାଇଁ ଆମେ ଫିଲ୍ଡରୁ ବାଧ୍ୟ ହୋଇକି ଆସିଲୁ। ଆମର ଜମା ବି ଇଚ୍ଛା ନଥିଲା। ଏଇଠି ଆଦି ଅଳତା ଲଗେଇଥିଲା, ମୁଁ ସେଇଟା ଦେଖାଉଥିଲି। ତାପରେ ତିନି ଭୂତ ଜାଣିପାରୁନାହାନ୍ତି ଯେ ମୁଁ ତାଙ୍କର ଭିଡ଼ିଓ କରୁଛି। ହଁ। ଆଉ ଟିକେ ସିଆଡ଼େ ଉଠୁ। କଣ ପାଇଁ? ଆରେ, ଏଇଥିରେ ବସ ପରା। ବ୍ଲଗ ବନାଉଛି। ଆମେ ଯାଉଛୁ, ବର୍ଷା ହଉଛି, ତଥାପି କିଛି ମାନିବୁ ନାହିଁ। ବର୍ଷାରେ ବି କିଛି ନ ମାନିକି ଆମେ ଚାଲିଲୁ ରଜ ଦେଖିବା ପାଇଁ। ଆଉ ଫିଲ୍ଡ ଭିତରେ ଏମିତି କିଛି ହେଇଥିଲା, ପୁରା କାଦୁଅ ହିଁ କାଦୁଅ। ତାପରେ ଆମେ ଯାଇ ବସି ପଡ଼ିଲୁ ଆଉ ଏଇଠି ଷ୍ଟାର୍ଟ ହେଇଗଲା ପୁଣି ଫଟୋ ସୁଟ୍। ଫଟୋ ସୁଟ୍ ତ ସରିଗଲା। ତାପରେ ଦେଖାଉଛି, ଚାଲନ୍ତୁ, ତିନିଟା ପାଗଳ କେମିତି ନାଚୁଛନ୍ତି ଦେଖନ୍ତୁ।